ନୂଆବର୍ଷର ପ୍ରଥମ ସପ୍ତାହ ପରେ ଖୋଲିବ ସ୍କୁଲ। 100 ଦିନ ହେବ ପାଠପଢ଼ା। ମେ 3 ରୁ 15 ତାରିଖ ଯାଏଁ ଚାଲିବ ବୋର୍ଡ ପରୀକ୍ଷା। ଜାନୁଆରୀ 8 ତାରିଖରୁ ଖୋଲିବ ସ୍କୁଲ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ଏସ୍ଓପି। ଗୋଟିଏ ଶ୍ରେଣୀଗୃହରେ ସର୍ବାଧିକ 25 ଜଣ ଛାତ୍ରଛାତ୍ରୀ ରହିବେ। ପୂର୍ବଭଳି 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲରେ ହେବ ପାଠପଢ଼ା। ଭିନ୍ନ ଭିନ୍ନ ଶ୍ରେଣୀ ପାଇଁ ଭିନ୍ନ ଭିନ୍ନ ଖାଇବା ଛୁଟି ରହିବ। ସ୍କୁଲରେ ଖେଳ ଓ ବୈଠକକୁ ବାରଣ କରାଯାଇଛି। ବାହାରର ଖାଇବା ବିକାଳୀଙ୍କୁ ସ୍କୁଲର 100 ମିଟର ଭିତରକୁ ପ୍ରବେଶ ପାଇଁ ମନା କରାଯାଇଛି। ପରିବର୍ତ୍ତିତ ପାଠ୍ୟକ୍ରମ ଅନୁଯାୟୀ ପାଠପଢ଼ା ହେବ। ପ୍ରତି ସ୍କୁଲରେ ରହିବ କୋଭିଡ୍ ମନିଟରିଂ ଟିମ୍। ମନିଟରିଂ ଟିମ୍ରେ ଜଣେ ଶିକ୍ଷକ ଓ ଜଣେ ଅଭିଭାବକ ରହିବେ। ପ୍ରତିଦିନ ଛାତ୍ରଛାତ୍ରୀଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଏଥିସହ ସବୁଦିନ ସ୍କୁଲ କ୍ୟାମ୍ପସକୁ ସାନିଟାଇଜ୍ କରାଯିବ। ସଫେଇ କାମରେ ଛାତ୍ରଛାତ୍ରୀଙ୍କୁ ବ୍ୟବହାର କରାଯିବ ନାହିଁ ବୋଲି କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆଯାଇଛି। କରୋନାର ଭୟାବହତାଟା ଏପର୍ଯ୍ୟନ୍ତ ସମଗ୍ର ବିଶ୍ୱରୁ ଯାଇନାହିଁ, ତେଣୁ ଆମେ ମଧ୍ୟ ସେ ପ୍ରତି ସଜାଗ ରହିବା। ଗାର୍ଡିଆନ୍ ମାନେ ଯିଏ ନ ଚାହିଁବେ ତାଙ୍କ ପିଲାମାନଙ୍କୁ ଛାଡ଼ିବା ପାଇଁ, ସେମାନଙ୍କୁ ମଧ୍ୟ ଆମେ ବାଧ୍ୟ କରିବୁ ନାହିଁ। ସେମାନଙ୍କ ପାଇଁ ମଧ୍ୟ ପାଠପଢ଼ା ଯେମିତି ଜାରି ରହିବ, ଏବଂ ଯେଉଁମାନେ ପିଲାମାନେ ସ୍କୁଲକୁ ଆସିବେ ସେମାନେ ସେଇ ଏସ୍ଓପି ଯେଉଁ ଜାରି ହେଇଛି ବିଭାଗ ତରଫରୁ, ସେ ଏସ୍ଓପିକୁ ମାନିକିରି ସେମାନେ ପିଲାମାନେ ଆସନ୍ତୁ। ଏବଂ ପିଲାମାନଙ୍କୁ ଗାର୍ଡିଆନ୍ ମାନଙ୍କୁ କହିବି ଯେ ଆପଣମାନେ ଜମା ଷ୍ଟ୍ରେସ୍ ନେବା ଦରକାର ନାହିଁ। ଏଇଟା ଜୀବନର ପ୍ରଥମ ପରୀକ୍ଷା ନୁହଁ, ସାରା ଜୀବନରେ ବହୁତ ପରୀକ୍ଷା ଆଗକୁ ଅଛି, ତେଣୁ ଏହାକୁ ଷ୍ଟ୍ରେସ୍ ନେବାର ଦରକାର ନାହିଁ। ଏଥିସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠ୍ୟ ଉପକରଣ ଆଦାନ ପ୍ରଦାନକୁ ମନା କରାଯାଇଛି। ଶିକ୍ଷକ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିବେ। ଅନଲାଇନ୍ ପଢ଼ିବାକୁ ଚାହିଁଲେ ଛାତ୍ରଛାତ୍ରୀଙ୍କୁ ଅନୁମତି ଦିଆଯିବ। ସ୍କୁଲ ଖୋଲିଲେ ମଧ୍ୟ ପୂର୍ବଭଳି ଅନଲାଇନ୍ କ୍ଲାସ୍ ଜାରି ରହିବ। ଅଭିଭାବକଙ୍କ ଲିଖିତ ସହମତିରେ ସ୍କୁଲ ଯିବେ ଛାତ୍ରଛାତ୍ରୀ। ଉପସ୍ଥାନ ହାରକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ ନାହିଁ। ଜିଲ୍ଲାପାଳମାନେ ଅସାଧାରଣ ପରିସ୍ଥିତିରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲ ଖୋଲିବାକୁ ଅନୁମତି ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଥିବା ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ମିଳିବନି ଅନୁମତି। ଅନ୍ୟପଟେ ଚଳିତ ବର୍ଷ ମାଟ୍ରିକ୍ ଛାତ୍ରଛାତ୍ରୀ 80 ମାର୍କର ପରୀକ୍ଷା ଦେବେ। 50 ମାର୍କ ଓଏମ୍ଆର୍ରେ ଅବଜେକ୍ଟିଭ୍ ଓ 30 ମାର୍କ ସବଜେକ୍ଟିଭ୍ ପ୍ରଶ୍ନର ଉତ୍ତର ଦେବେ, କିନ୍ତୁ ମୂଲ୍ୟାୟନ ହେବ 100 ମାର୍କରୁ। ଅର୍ଥାତ୍ 80 ମାର୍କରୁ ପରୀକ୍ଷାର୍ଥୀ ରଖିଥିବା ମାର୍କ ଅନୁଯାୟୀ ବଳକା 20 ମାର୍କ ପାଇଁ ଆଭରେଜ୍ ମାର୍କ ପାଇବେ। ସେହିପରି ପରୀକ୍ଷା ସରିବାର 45ରୁ 50 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟରେ ଆବାସିକ ବିଦ୍ୟାଳୟଗୁଡ଼ିକର ହଷ୍ଟେଲ ଖୋଲିବା ପାଇଁ ଯୋଜନା ରହିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦେଇଥିବା ସୂଚନାକୁ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ ନାପସନ୍ଦ କରୁଛନ୍ତି। ସେଟା ତ ଅସୁବିଧା ହେବ, ଆଉ ଖାଲି ଏସ୍ଟିଏସ୍ସି ପିଲାଙ୍କର ଯେଉଁ ନବୋଦୟ ସ୍କୁଲ ବି ଓଡ଼ିଶାରେ ଅଛି, ପୁଣି ଯେଉଁ କନ୍ୟାଶ୍ରମ ଅଛି କସ୍ତୁରବା କନ୍ୟାଶ୍ରମ ଅଛି, ପୁଣି ଅନେକ ଆବାସିକ ସ୍କୁଲ ଯେଉଁଟା ବଡ଼ ସହରରେ ଭୁବନେଶ୍ୱର ଭଳିଆ ସହରରେ ଅଛନ୍ତି, ଆଉ ସେ ସେଠି ପିଲା ଯଦି ଆସି ନ ପାରିବେ ତାହେଲେ କ୍ଲାସ୍ କରିବେ କେମିତି। ତ ପୁଣି ଆଉ ଗୋଟେ କଥା ଯେଉଁଟା ବସ୍ କଥା, ଯେ ବସ୍ ଯଦି ନ ଚାଲେ ତାହେଲେ ପିଲା ବାପାଙ୍କର କି ଅଭିଭାବକଙ୍କର ସହାୟତାରେ ଆସିବ, ଯେଉଁଟା ଅଭିଭାବକଙ୍କ ପାଇଁ ମଧ୍ୟ କଷ୍ଟକର ହେବ। 100 ଦିନ ତ ଯେହେତୁ 10th କ୍ଲାସ୍, 100 ଦିନ ତ ବହୁତ କମ୍ ଆମ ପାଇଁ, ଫିର୍ ବି ଆମେ ଟ୍ରାଏ କରିବୁ। ଯେହେତୁ କରୋନା ଥିଲା ଆମର ପୁରା 2020ଟା ଲସ୍ ହେଇଗଲା, ତେଣୁ ଆମେ ସେହି ଅନୁସାରେ ନିଜର ବେଷ୍ଟ ଦେବୁ, ଆଉ ଟିକେ ଅଧିକ ପରିଶ୍ରମ କରିବୁ, ଯେମିତିକି 100 ଦିନ ଭିତରେ କୋର୍ସ କମ୍ପ୍ଲିଟ୍ କରିକି ଡାଉଟ୍ କ୍ଲିୟର୍ କରିକି ଆମେ ପରୀକ୍ଷାଟାକୁ ଭଲସେ ଦେଇପାରିବୁ। କିନ୍ତୁ ପୂର୍ବ ବ୍ୟାଚ୍ ପିଲା ଯେମିତି ନିଜର ପରିଶ୍ରମ ଦେଇ ଯେମିତି ବେଷ୍ଟ ଦେଇ କରୁଥିଲେ ସେମିତି ତ ଆମେ କରିପାରିବୁନୁ, ଫିର୍ ବି ଆମେ ଟ୍ରାଏ କରିବୁ ଭଲ କରିବା। ଆଗାମୀ 8 ତାରିଖ ସ୍କୁଲ ଖୋଲିବା ସହିତ ପରୀକ୍ଷା ତାରିଖ ମଧ୍ୟ ଘୋଷଣା କରିଛନ୍ତି ସରକାର, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ, କାରଣ ଥିଓରି ଠାରୁ ଓଏମ୍ଆର୍ର ସଂଖ୍ୟା ଅଧିକ ରହୁଛି, ଯାହା ଆଗକୁ ସମସ୍ୟା ଉପୁଜାଇପାରେ ବୋଲି ଛାତ୍ରଛାତ୍ରୀ ନିଜର ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।